ଯାହା ଆପଣମାନେ ଯାକୁବ ପୁସ୍ତକ 2 ଅଧ୍ୟାୟ 23 ପଦ, ଯିଶାଇୟ ଭାବବାଦୀଙ୍କର ପୁସ୍ତକ 41 ଅଧ୍ୟାୟ 8 ପଦ, ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟ 7 ପଦରେ ଦେଖିବେ। ଏ ସମସ୍ତ ପଦରେ ଈଶ୍ୱର ସିଧାସଳଖ ଅବ୍ରାହମଙ୍କ ସହିତ ଆଳାପ କରୁଛନ୍ତି, କଥୋପକଥନ କରୁଛନ୍ତି ଏବଂ ତାଙ୍କୁ ନିଜର ବନ୍ଧୁ ବୋଲି କହୁଛନ୍ତି। କିନ୍ତୁ ତାଙ୍କ ଜୀବନକୁ ଯଦି ଆମେ ନିରୀକ୍ଷଣ କରିବା, ଯେତେବେଳେ ଈଶ୍ୱର ତାଙ୍କୁ ଆଦି ପୁସ୍ତକ 12 ଅଧ୍ୟାୟରୁ ଡାକିଲେ, ସେହି ସମୟରେ ଈଶ୍ୱର ତାଙ୍କୁ କହିଲେ, "ଆମ୍ଭେ ତୁମକୁ ଆଶୀର୍ବାଦ କରିବା, ଆମ୍ଭେ ତୁମକୁ ବହୁବଂଶ କରିବା।" କିନ୍ତୁ ଯେତେବେଳେ ଈଶ୍ୱର ଏ ସକଳ ପ୍ରତିଜ୍ଞା ତାଙ୍କ ସମ୍ମୁଖରେ କରୁଛନ୍ତି, ପ୍ରତିଜ୍ଞା ସଫଳ ହେବାରେ ଯେତେବେଳେ ବିଳମ୍ବ ହଉଛି, ମୋର ପ୍ରିୟ ଲୋକମାନେ, ସେହି ସମୟରେ ଅବ୍ରାହମ ମଧ୍ୟ ଆପଣା ଜୀବନ ମଧ୍ୟରେ ନିରାଶ ହେଇଯାଉଛନ୍ତି। ଆପଣା ଜୀବନ ମଧ୍ୟରେ ସେ ବିଶ୍ୱାସରେ।